କାରଣରୁ ଅଧିକା ଚିନ୍ତିତ ରହିବେ। ମନ ଭିତରେ ଡର ଏବଂ ଅସୁରକ୍ଷାର ଭାବନା ମଧ୍ୟ ବଢ଼ିବ। କିଛି ଉପହାର ପ୍ରାପ୍ତ କରି ମଧ୍ୟ ପ୍ରଫୁଲ୍ଲିତ ରହିବେ। ନିଜର ରକ୍ତ ସମ୍ପର୍କୀୟଙ୍କ ଠାରୁ ବିଶ୍ୱାସଘାତକତାର ଶିକାର ମଧ୍ୟ ହେବେ। ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର ବଡ଼ ଧରଣର କ୍ଷତି କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ବ୍ୟାପାରରେ ସଂଘର୍ଷ କରିବେ ଏବଂ ଜୀବନସାଥୀଙ୍କ ସହଯୋଗରେ କିଛି ବ୍ୟାପାର ଆରମ୍ଭ କରି ସଫଳତା ପ୍ରାପ୍ତ ହେବ ଏବଂ କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ମଧ୍ୟ ଅବସର ରହିବ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ। ଦୀର୍ଘଦିନରେ ଥିବା ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବା ପାଇଁ ସକ୍ଷମ ହେବେ। କିଛି ବଡ଼ ଧରଣର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ମିଳିବ। ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବାର ଅବସର ମିଳିବ ଏବଂ ଘରେ କୌଣସି ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରାରମ୍ଭ କରିବାର ଯୋଗ ରହୁଛି। ଶାରୀରିକ ସୁସ୍ଥତା ଲକ୍ଷ୍ୟ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଶିକ୍ଷା ପାଇଁ ମଧ୍ୟ ବିଦେଶ ଗସ୍ତ କରିବାର ଯୋଗ ରହୁଛି ଏବଂ ନିଜ ଭିତରେ ଅତ୍ୟଧିକ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। କିଛି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ଏବଂ ମନ ପ୍ରଫୁଲ୍ଲିତ ରହିବ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ଆପଣ ପ୍ରତିକାର କରନ୍ତୁ। ଓଂ ଗଂ ଗଣପତେ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା ସପ୍ତାହରେ 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 3। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।